ସମସ୍ତଙ୍କ ରୋଷେଇ ଘରେ କିଛି ଥାଉ କି ନଥାଉ କିନ୍ତୁ ରସୁଣ ନିହାତି ଭାବେ ରହିଥାଏ। ଏହାକୁ ସାଧାରଣତଃ ମସଲା ଭାବେ ବ୍ୟବହାର କରାଯାଏ। ଏହାର ସୁଗନ୍ଧ ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। କେବଳ ସେତିକି ନୁହେଁ, ରସୁଣରେ ଥିବା ଔଷଧୀୟ ଗୁଣ ଅନେକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଯେପରିକି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଏବଂ ହୃଦଘାତ ଆଶଙ୍କାକୁ କମ୍ କରିବା। ତେବେ ଆମେ ଆପଣଙ୍କୁ ରସୁଣ ଚାହା ବିଷୟରେ ଜଣାଇବୁ, ଯାହାକୁ ସାଧାରଣତଃ ଥଣ୍ଡା କମ୍ କରିବା ପାଇଁ ଘରେ ଘରେ ବ୍ୟବହାର କରାଯାଏ। ଏହି ଚା ବ୍ଲଡ୍ ସୁଗାର ଲେବଲକୁ କଣ୍ଟ୍ରୋଲ ରଖିବା ସହ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହାର ଆହୁରି ଅନେକ ଲାଭ ରହିଛି, ଯାହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ରସୁଣରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ଭରପୁର ମାତ୍ରାରେ ରହିଥାଏ। ଯଦି ଆପଣ ଚାହିଁବେ, ତେବେ ଆପଣ ରସୁଣ ଚାହାରେ କିଛି ଅଦା ଏବଂ ଦାଲଚିନି ମଧ୍ୟ ମିଶାଇ ପାରିବେ, ଯାହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଚାହାର ସ୍ୱାଦ ମଧ୍ୟ ବଢ଼ିଥାଏ। ରସୁଣ ଚାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଶରୀରରେ ବ୍ଲଡ୍ ସୁଗାର ଲେବଲକୁ ହ୍ରାସ କରିଥାଏ। ରସୁଣ ଚାହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଚା ଆପଣଙ୍କ ଶରୀରରେ ଅଧିକାଂଶ ଅଂଶରେ ଚର୍ବି କମାଇବା ପାଇଁ କାମ କରେ। ଏହା ସହ ହୃଦୟର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିଥାଏ। ଏହାକୁ ପିଇବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ହୁଏ। ଏହା ଖରାପ କୋଲେଷ୍ଟ୍ରୋଲ ଲେବଲକୁ ମଧ୍ୟ ହ୍ରାସ କରିଥାଏ, ଯେଉଁ କାରଣରୁ ହୃଦରୋଗକୁ ଏଡ଼ାଇ ଯାଇପାରିବ। ରସୁଣ ଚାହା ଶ୍ୱାସକ୍ରିୟା ରୋଗକୁ ମଧ୍ୟ ରୋକିଥାଏ। ଶୀତଦିନେ ଜ୍ୱର ଏବଂ କାଶକୁ ଭଲ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହି ଚା ଏକ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ ପାନୀୟ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ଉନ୍ନତ କରିଥାଏ। ରସୁଣ ଚାହା ଶରୀରରେ ଯନ୍ତ୍ରଣାକୁ ମଧ୍ୟ ହ୍ରାସ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କିପରି ବନାଇବେ। ତେବେ ରସୁଣ ଚାହା ବନାଇବା ପାଇଁ ପ୍ରଥମେ ରସୁଣର ପାଖୁଡ଼ାରୁ ଭଲ ଭାବେ ଚୋପା ଛିଡ଼ାଇ ଦିଅନ୍ତୁ। ଏହାପରେ ଏକ ପାତ୍ରରେ ପାଣି ଗରମ କରନ୍ତୁ ଏବଂ ପାଣି ଗରମ ହେବା ପରେ ଛେଚା ଯାଇଥିବା ରସୁଣକୁ ସେଥିରେ ପକାଇ ଦିଅନ୍ତୁ। ଦଶରୁ ପନ୍ଦର ମିନିଟ୍ ଫୁଟିବା ପରେ ଏଥିରେ ଆପଣ ସ୍ୱାଦ ପାଇଁ ମହୁ, ଲେମ୍ବୁ ଏବଂ ଅଦା ପକାନ୍ତୁ। ଆଉ କିଛି ସମୟ ପରେ ଏହାକୁ ଏକ କପ୍କୁ ଛାଣି ଥଣ୍ଡା ହେବା ପରେ ପିଅନ୍ତୁ। ପ୍ରତିଦିନ ଏହାକୁ ପିଇବାକୁ ଅଭ୍ୟାସ କରନ୍ତୁ। ଦେଖିବେ ଧୀରେ ଧୀରେ ଏହାର ପ୍ରଭାବ ଆପଣଙ୍କ ଶରୀରରେ ଦେଖାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।